କୃଷ୍ଣପ୍ରସାଦର ଗଛ ମଣିଷ ହିମାଂଶୁ ଶେଖର ନାୟକ ପେଶାରେ ବ୍ୟାଙ୍କ ମ୍ୟାନେଜର, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ଗାଁରୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଜଙ୍ଗଲ ସୃଷ୍ଟିରେ ଲାଗି ପଡ଼ିଛନ୍ତି ହିମାଂଶୁ। ଦଶ ବର୍ଷ ହେବ କରୁଛନ୍ତି ବୃକ୍ଷରୋପଣ, ଆଉ ଗାଁ ଲୋକଙ୍କ ପାଇଁ ପାଲଟି ଯାଇଛନ୍ତି ପରିବେଶ ହିରୋ। ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ନଈକୂଳ ହେଉ କି ରାସ୍ତା କଡ଼, ହାତରେ ଫାଉଡ଼ା ଖଣ୍ଡେ ଧରି ଗଛ ଲଗାଉଛନ୍ତି। ନିଜ କର୍ମମୟ ଜୀବନରୁ ସମୟ କାଢ଼ି ପରିବେଶ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଦିନେ କି ବର୍ଷେ ନୁହେଁ, ଦୀର୍ଘ ଦଶ ବର୍ଷ ହେବ ଏଭଳି ବୃକ୍ଷରୋପଣ କରୁଛନ୍ତି। କାହାଣୀ ହେଉଛି ଜଣେ ଗଛ ପ୍ରେମୀ ମଣିଷର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୁମୁଣ୍ଡିଆ ପାଇକ ସାହିର ହିମାଂଶୁ ଶେଖର ନାୟକ ପେଶାର ଜଣେ ବ୍ୟାଙ୍କ ମ୍ୟାନେଜର, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ସେଇଥିପାଇଁ ତ ଚାକିରିରୁ ଟିକିଏ ଫୁରସତ ପାଇଲେ ଗାଁ ଗାଁ ଓ ସ୍କୁଲ କଲେଜ ଯାଇ ଲୋକଙ୍କୁ ଗଛ ଲଗାଇବାକୁ ସଚେତନ କରୁଛନ୍ତି। ଗଛ ପ୍ରତି ଥିବା ତାଙ୍କର ଭଲ ପାଇବା ପାଇଁ ଆଜି ସେ ଟ୍ରି ମ୍ୟାନ୍ ଭାବେ ପରିଚିତ ହୋଇପାରିଛନ୍ତି। ଗୋଟେ ସବୁଜ ବଳ ସୃଷ୍ଟିର ସିଏ ହେଉଛନ୍ତି ଜଣେ ଆଗଧାଡ଼ିର ମାନେ ନେତୃତ୍ୱ ନିଅନ୍ତି। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନେକ ଯୁବକ ଏଥିରେ ପ୍ରଭାବିତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। ଆମ କଲେଜକୁ ମଧ୍ୟ ସେ ଆସିଛନ୍ତି, ଆଗରୁ ଆଜି ବି ଆସିଥିଲେ, ଏବଂ ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ପରିବେଶ ବଞ୍ଚିଲେ ସମାଜ ବଞ୍ଚି, ଆଉ ପରିବେଶର ସନ୍ତୁଳନ ରକ୍ଷା ପାଇଁ ଗଛ ଲଗାଇବା ଯେ କେତେ ଆବଶ୍ୟକ ତାହାକୁ ଭଲ ଭାବେ ବୁଝିଛନ୍ତି ହିମାଂଶୁ। ତେଣୁ ପ୍ରତ୍ୟେକ ଦିନ ଗଛ ଲଗାଇବା ଓ ଏହାର ଯତ୍ନ ନେବା ପାଇଁ 2 ଘଣ୍ଟା ସମୟ ଦେଇଥାନ୍ତି। ପରିବେଶକୁ ସବୁଜ ଓ ସୁସ୍ଥ ରଖିବାକୁ 10 ବର୍ଷ ଭିତରେ 96,000 ତାଳ ଗଛ, 1 ଲକ୍ଷରୁ ଅଧିକ ନିମ୍ବ ଗଛ ଓ ଅନ୍ୟାନ୍ୟ ଗଛ ଲଗାଇଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ ଅନେକ ଲୋକ ମଧ୍ୟ ବୃକ୍ଷରୋପଣ ଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ହିମାଂଶୁଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସମସ୍ତଙ୍କୁ ଆମେ ଚାହୁଁଛୁ ବୃକ୍ଷ ହିଁ ଜୀବନ, ବୃକ୍ଷ ପାଇଁ ସବୁକିଛି ଆମ ଅଞ୍ଚଳ ସୁରକ୍ଷା ହୋଇପାରିବା, ଆମେ ରହିପାରିବା, ଆମ ବାୟୁ ପବନ ଯାହା ଅଙ୍ଗାରକାମ୍ଳ ଦରକାର ପଡ଼େ ସେ ଗଛରୁ ହିଁ ଆବଶ୍ୟକତା ହୁଏ। ଗଛରୁ ସବୁ ପ୍ରକାର ସହଯୋଗ, ଏ ବାତ୍ୟା ଅଞ୍ଚଳରୁ ଆମ ଅଞ୍ଚଳ ତ ସଦାବେଳେ ବନ୍ୟା ବାତ୍ୟା ଅଞ୍ଚଳ, ବୃକ୍ଷ ଲାଗିଲେ ଆମ ଅଞ୍ଚଳ ସୁରକ୍ଷିତ ବି ହୋଇପାରିବ। ଏଇଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ, ସମସ୍ତେ ଗଛ ଲଗାନ୍ତୁ, ମୋ ଜୀବନ ବଞ୍ଚାନ୍ତୁ। ପରିବେଶ ସୁରକ୍ଷା ଦିଗରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଗ୍ରୀନ ପାରିକୁଦ ଓ କ୍ଲାଇମେଟ୍ ଚେଞ୍ଜ ସଲ୍ୟୁସନ୍ ନାଁରେ 2 ସଂଗଠନ କରିଛନ୍ତି ହିମାଂଶୁ। ଏଥିରେ ଦେଶର କୋଣ ଅନୁକୋଣରୁ ଯୁବକ ଯୁବତୀ ଓ ଶିକ୍ଷାବିତ୍କୁ ସାମିଲ କରିଛନ୍ତି। ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ସଚେତନ କରି ସେଠାରେ ବୃକ୍ଷରୋପଣ ପାଇଁ କାର୍ଯ୍ୟ କରୁଛନ୍ତି। ଗ୍ରୀନ ପାରିକୁଦ ସଂଗଠନ ମାଧ୍ୟମରେ ଚିଲିକା ଘେରିବନ୍ଧର 2 ପାର୍ଶ୍ୱରେ 96,000 ତାଳଚାରା ଲଗାଇ ଚର୍ଚ୍ଚାରେ ଅଛନ୍ତି ହିମାଂଶୁ। 6 ଋତୁକୁ ଆମେ ଠିକ୍ ଭାବରେ ଅନୁଭବ କରିପାରୁନେ, ଆଉ ବହୁତ ପ୍ରକାର ଏନ୍ଭାରମେଣ୍ଟାଲ କ୍ରାଇସିସ୍ ହେଉଛି। ସେଥିପାଇଁ ଆମେ 2015 ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆମର ଗ୍ରୀନ ପାରିକୁଦ ସଂଗଠନ ମାଧ୍ୟମରେ। ଗ୍ରୀନ ପାରିକୁଦର ସଂଗଠନ ମାଧ୍ୟମରେ ଧୀରେ ଧୀରେ ଆମ ଜନ୍ମମାଟିରୁ ଆରମ୍ଭ ହୋଇ ପାରିକୁଦ ଆରମ୍ଭ ହୋଇକି ବର୍ତ୍ତମାନ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ଏବଂ ଲଣ୍ଡନ ଏବଂ ଫିଲିପାଇନ୍ସ ଏବଂ ସାଉଥ ଆଫ୍ରିକାରେ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ଜଳବାୟୁରେ ଦେଖାଦେଉଛି ବଡ଼ ପରିବର୍ତ୍ତନ। ପୃଥିବୀକୁ ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା ସହ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ହିମାଂଶୁଙ୍କ ଏଭଳି ପଦକ୍ଷେପ ଯୁବପିଢ଼ି ପାଇଁ ପାଲଟିଛି ପ୍ରେରଣା। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।